किसान कार्ड ना रे भुआ बुलाइले 500 रु अधिक लोकन को किसान कार्ड नाम रे लुटिले जणकोटे 250 टंका लेखाय नै ठकिले दुई युवक एभली अभिनव उपाय रे टांगी चौद्वार नपंग पंचायतवासी को ठकी मालेमाल होइछंती दुई अचिन्हा युवक ए किसान कार्ड कले धान बिकिबा सह कृषि यंत्रपाति बिहन सार आदि अधा दाम रे मिलिबो बोली लोकंकु लोभ देखाइले पोक बा प्राकृतिक विपर्यय जोगु फसल नष्ट हेले क्षतिपूरण भी मिलिबो खाली एतिकि नुहे डाक्तरखाना रे एडमिशन हेले 1000 टंका मिलिबा सह मागणा रे चिकित्सा सुविधा पाइबा ओ मृत्यु घटिले 1,00,000 टंका मिलिबो बोली मिथ्या प्रलोभन देखाइथिले लोकंक घर घर बुली ए इन्सुरांस कार्ड करिबा पई लोकंकु प्रवर्ताई थिबार अभिजोग करिछंती ग्रामवासी ସେ କହିଲେ ତମର ଏ କାର୍ଡ଼ ସାଙ୍ଗରେ ଇନ୍ସୁରାନ୍ସ ଅଛି କାର୍ଡ଼ଟା ଫ୍ରିରେ ଦିଆହେଉଛି ଏ କାର୍ଡ଼ଟା ବହୁତ ଲୋକଙ୍କୁ ଇଏ ବି କୁହାଯାଇଛି ଏ କାର୍ଡ଼ ଜରିଆରେ ତମେ ମେଡିକାଲ ବି କରିପାରିବ ଆଉ ଏ କାର୍ଡ଼ ଦେଖି ତମେ ଧାନ ବିକିପାରିବ ତମ ଚାଷୀ ଉପଦ୍ରବ ଯାହା ବି ଅଛି ପନିପରିବାଠୁ ତମେ ନିଜ ସ୍ୱ ଇଚ୍ଛାରେ ଯେଉଁ ମଣ୍ଡିରେ ବିକିପାରିବ ସେ ଯେତେବେଳେ କହିଲେ ଆକୁ ଆମ ବିଡ଼ିଓଙ୍କର ସିଗ୍ନେଚର ଅଛି ତାହେଲେ ସେ ସେଠୁ ବିଡ଼ିଓକୁ ଆମ ପିଲା ଡାଇରେକ୍ଟ ଲଗେଇଲେ ମୁଁ ବି ମଧ୍ୟ ବିଡ଼ିଓଙ୍କୁ ଲଗେଇଲି କହିଲେ ମୁଁ ଏମିତିଆ ସିଗ୍ନେଚର କୌଣସି ଇଏରେ ଦେଇନାହିଁ ଏଇଟା ଫେକ୍ ଆମେ ଆମର ଯେଉଁ ଲିଡର ଅଛନ୍ତି ଆମେ ତାଙ୍କ ସହିତ ଯୋଗ କଲୁ ସେ ବିଡ଼ିଓ ସହିତ ଯୋଗାଯୋଗ କଲେ କୃଷି ଅଧିକାରୀ ଯୋଗାଯୋଗ କଲେ ଯୋଗାଯୋଗ ପରେ ସେମାନେ କହିଲେ ଆମକୁ ଏଭଳି କିଛି ଇନଫର୍ମେସନ୍ ଆସିନି ଯାହାଦ୍ୱାରା ସେମାନେ ଗୋଟେ ଦେଖାଉଛନ୍ତି ଆମେ ବିଡ଼ିଓଙ୍କ ସିଗ୍ନେଚର ରଖିଛୁ ସେଟା ବି ବିଡ଼ିଓ କହିଲେ ସେଟା ଫେକ୍ ସିଗ୍ନେଚର ସେଟା ସିଗ୍ନେଚର ଆମେ କରିନୁ ଏ ଗୋଟେ ରାଜ୍ୟ ସରକାର ଷଡ଼ଯନ୍ତ୍ରରେ ଏଗୁଡ଼ା ହେଉଛି ଯାହାକି ଆଦିର ସମସ୍ତେ ସରକାର କର୍ମଚାରୀ ଆଦିରେ ଇନଭଲ୍ଭ ଅଛନ୍ତି ବିଜେଡ଼ି ଛତ୍ରଛାୟା ରହୁଛି ଆଗକୁ ସରପଞ୍ଚ ନିର୍ବାଚନ ଅଛି ଯାହାକୁ ଆଖି ଆଗରେ ରଖି ଏମାନେ ସେ କରୁଛନ୍ତି ତେବେ ଗ୍ରାମରେ ବେନିୟମ ଭାବେ ଲୋକଙ୍କୁ ଠକି ଚାଲିଥିବା ବେଳେ କେମିତି ପ୍ରଶାସନ ଜାଣିପାରିଲାନି ବୋଲି ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଏହି ସଂସ୍ଥା ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନରେ ଲୋକମାନଙ୍କୁ ଭକୁଆ ବନାଇଛି ତେବେ ଗ୍ରାମର କିଛି ଶିକ୍ଷିତ ଯୁବକ ଏହି ଇନ୍ସୁରାନ୍ସ କାର୍ଡ ବିଷୟରେ ପଚାରିବାରୁ ସେମାନେ ବିଭିନ୍ନ ଅଳ ଦେଖାଇ ଏଡ଼ାଇ ଯାଇଥିଲେ ସମ୍ପୃକ୍ତ ସଂସ୍ଥା ବିଷୟକ କିଛି ତଥ୍ୟ ନ ପାଇବାରୁ ସ୍ଥାନୀୟ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ତେବେ ଏହାର ତଦନ୍ତ କରାଯାଇ ଅସାଧୁ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି ଆମର ଡିପାର୍ଟମେଣ୍ଟ ତରଫରୁ କିମ୍ବା ବ୍ଲକ ତରଫରୁ ସେଭଳି କୌଣସି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ ବା ସରକାରଙ୍କର ସେମିତି କୌଣସି ନିର୍ଦ୍ଦେଶ ନାହିଁ ଆମ ପାଇଁ ଯେ କାର୍ଡ଼ ତିଆରି କରିବା ପାଇଁ ସେ ବୋଧେ ମୋ ପାଖକୁ ବି ସେମିତି ଅନେକ ପଞ୍ଚାୟତରୁ ବି ଆସିଥିଲା ଖବର ଏବଂ ସେମାନେ ମୋତେ ପଚାରିଥିଲେ ମୁଁ ମନା କରିଥିଲି ଯେ ନାହିଁ ସେମିତି କୌଣସି କାର୍ଡ଼ କରିବା ପାଇଁ ଆମର ବ୍ଲକ ତରଫରୁ ଆମକୁ ନିର୍ଦ୍ଦେଶ ଦିଆଯାଏ ନାହିଁ ମୁଁ ବି ବିଡ଼ିଓଙ୍କୁ ଏ ବିଷୟରେ ପଚାରିଥିଲି ସାର୍ଙ୍କୁ ଯେ ଆପଣଙ୍କ ମାନେ କିଛି ଇନଷ୍ଟ୍ରକ୍ସନ୍ ଅଛି କି ଆପଣଙ୍କୁ ହାୟର ଅଥରିଟିରୁ ସିଏ ବି ମୋତେ ମନା କଲେ ନାହିଁ ସେମିତି କୌଣସି କାର୍ଡ଼ କରିବା ପାଇଁ ତାଙ୍କର ନାହିଁ ସରକାରଙ୍କ ତରଫରୁ ସେମିତି କୌଣସି ପ୍ରୋଜେକ୍ଟ ଆମ ପାଖରେ ନାହିଁ କି ଆମେ କାହାକୁ ଅନୁମତି ଦେଇନୁ ସେମିତି କାମ କରିବା ପାଇଁ ନାଇଁ ନାଇଁ ଲୋକମାନଙ୍କର କିଛି ଅଭିଯୋଗ ମୋ ପର୍ଯ୍ୟନ୍ତ ଆସିନାହିଁ ଯଦି ଲୋକମାନେ ଅଭିଯୋଗ କରନ୍ତି ବା ଏମିତି କିଛି ହେଉଥାଏ ଆମେ ନିଶ୍ଚିତ ଭାବେ ଯାହା ଆଇନ ଅନୁସାରେ ପଦକ୍ଷେପ ନେବା କଥା ନେବୁ ଲୋକମାନଙ୍କୁ ତ ଏମିତି କିଛି ନାହିଁ ମାନେ ଯାହା ଯିବ ସରକାର ତ ପ୍ରଚାର ପ୍ରସାର ହେଉଛି ଏବେ ଯାହା ବି ସରକାରଙ୍କର ପ୍ରୋଗ୍ରାମ ରହୁଛି ଯାହା ରହୁଛି ତାକୁ ଫ୍ଲେକ୍ସ ବ୍ୟାନର ମାଧ୍ୟମରେ ମାଇକ୍ ମାଧ୍ୟମରେ ତାକୁ ପ୍ରଚାର କରାହେଉଛି ଟିଭିରେ ପ୍ରଚାର କରାହେଉଛି ସବୁଗୋଟେ ପ୍ରଚାର କରାପରେ ଯେ ଗୋଟେ ସ୍କିମ୍ ଆରମ୍ଭ ହେଉଛି ତେଣୁ ଏମିତି ବାହାରେ କୌଣସି ଲୋକଙ୍କ ଅଜ୍ଞାତ ଲୋକଙ୍କଠୁ ଯାହା ଯିବେ ସରକାରୀ କର୍ମଚାରୀ ବ୍ଲକର ହୁଅନ୍ତୁ ବା ବ୍ଲକର ଯେକୌଣସି ଅଫିସର ସରକାରୀ କର୍ମଚାରୀ ଗଲେ ତାଙ୍କ ସହିତ ସହଯୋଗ ହୁଅନ୍ତୁ କିନ୍ତୁ ଚିହ୍ନି ନଥିବା ଜାଣିନଥିବା ବାହାର ଲୋକଙ୍କ ସହିତ କୌଣସି କାରବାର କରନ୍ତୁ ନାହିଁ ତେବେ ଆଗାମୀ ଦିନରେ ଠକାମିର ଶିକାର ହୋଇଥିବା ଲୋକମାନେ କେବେ ପଇସା ଫେରି ପାଉଛନ୍ତି ଓ ଠକିଥିବା ବ୍ୟକ୍ତି କେବେ ଧରା ପଡ଼ିବେ ତାହାରି ଉପରେ ସମସ୍ତଙ୍କ ନଜର ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍